ମୁଁ ଆସି ଦେଖିଲା ବେଳକୁ ଗଛ ମ୍ୟୁନିସିପାଲିଟି ଅଫିସ ଯେଉଁ ନୂଆ ମ୍ୟୁନିସିପାଲିଟି ଅଫିସ ହେଉଛି ତା ଆଗରେ ଯେଉଁ ଚାଖଣ୍ଡା ଗଛ ଥିଲା ତାଙ୍କୁ ଚାଖଣ୍ଡା ଗଛ କାଟୁଛନ୍ତି କି ନାମ ପ୍ରଶାନ୍ତ ସ୍ୱାଇଁ ତାଙ୍କ ବାପା ନାଁ ହେଉଛି ପ୍ରଫୁଲ୍ଲ ସ୍ୱାଇଁ ବେଲତଳ ମୁଁ ତାଙ୍କୁ ପଚାରିଲି ଗଛ କିଏ କାଟିଲା ମ୍ୟୁନିସିପାଲିଟି ଅଫିସର ଆମକୁ ପରମିଶନ ଦେଇଛନ୍ତି ଏଠି ଆମ୍ବେଦକରଙ୍କର ଷ୍ଟାଚ୍ୟୁ ହେବ ବୋଲି ଆମେ କାଟିଛୁ ଏହା ହେଉଛି ତାପରେ ଆମେ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଜଣେଇଲୁ ତହସିଲଦାର ସ୍ପଟ ଉପରକୁ ଆସିଲେ ଇନକ୍ୱାରି କରି ଦେଖିଲେ ତହସିଲଦାର କହିବା କଥା ଯେ ଆମକୁ ପରମିଶନ ଦେଇନୁ କି ଆମର ପରମିଶନ ନାହିଁ ପାୱାର କି ଯେଉଁ ଗଛ କାଟିବା ପାଇଁ ଆମର ସବ୍କଲେକ୍ଟର ହେଉଛନ୍ତି ଅଥରିଟି ସବ୍କଲେକ୍ଟର ଦେବେ ତାଙ୍କୁ ପଚାରିଲୁ ସେ କହିଲେ ନା ସବ୍କଲେକ୍ଟର ଆମକୁ ବି ଜଣେଇ ନାହାନ୍ତି ଏବଂ ତହସିଲଦାର ନିଜେ ସ୍ପଟ ଉପରକୁ ଆସିଥିଲେ ଦେଖିଲେ ଏ ଦେଖିକି ଗଲେ ତାପରେ ଏହାର କିଛି ତଦନ୍ତ ନାହିଁ ଆମେ ଯେଉଁ ସାଧାରଣ ଲୋକମାନେ ଆମ ସାଙ୍ଗରେ ଅଛନ୍ତି ଆମେ ଅଭିଯୋଗ କରୁଛୁ ଦେଖାଯାଉ ସରକାର ଯାହା ନିଷ୍ପତ୍ତି ନେବ ଆଉ ଆମେ ରାଜରାସ୍ତାକୁ ଓହ୍ଲେଇବୁ।